ଦେଖ ମିଶ୍ର ଭଗ୍ନାଶଟା କ'ଣ, ଦେଖ ଏଇ ଯେଉଁ ଫ୍ରାକ୍ସନ୍ ତୁମେ ଦେଖୁଛ 1/2/3, ଏଇଟାକୁ ଆମେ ମିଶ୍ର ଭଗ୍ନାଶ ବୋଲି କହିବା, ଏଇଟାକୁ ମିଶ୍ର ଭଗ୍ନାଶ କହିବା। ଦେଖ ଏଇ ପ୍ରଥମେ ମିଶ୍ର ଭଗ୍ନାଶଟିକୁ ତୁମେ କେଉଁଥିରେ ପରିଣତ କରିବ ନା ଅପକୃତ ଭଗ୍ନାଶ, ଅପକୃତ ଭଗ୍ନାଶରେ ପରିଣତ କରିବ, ତାପରେ ଯାଇକି ତୁମେ ଏହାକୁ ସମାଧାନ କରିବ। ଦେଖ ପ୍ରଥମେ ଏଇଟା କେମିତି ପରିଣତ କରିବ, ତୁମର ସଂଖ୍ୟାଟା ଅଛି 1/2/3, ତାହେଲେ ଏହାକୁ ପରିଣତ କରିବା ପାଇଁ ଉପାୟ ହେଲା ତୁମର ହରରେ 3 ରହିବ ଏବଂ ଲବରେ କେତେ ରହିବ, 1 × 3, ଏ ଗୁଣନ କରିବ 1 সহ 3 ଗୁଣନ କରିବ ଯୁକ୍ତ 2, ଯେଉଁଟା ତୁମର ଲବରେ ଥିଲା ସେ 2 ଯୁକ୍ତ ହେବ, ଏବଂ ଯେହେତୁ ତୁମର 1ଟା ଅଛି ଏଠି 3 × 2 ସରି 3 × 1 ଲେଖାହେଲା 3 × 1 ଯୁକ୍ତକ 2, ତାହେଲେ ଆର ମୂଲ୍ୟ କେତେ ଆସିଗଲା 3 যুক্তক 1 ସରି 3 × 2 କେତେ ହେଲା ସରି, ଏଇଟା କେତେ ହେଲା 3 × 2 = 5 ହେଇଯିବ, 5/3, ତାହେଲେ ଆର ମୂଲ୍ୟ ହେଇଗଲା 5/3। ବର୍ତ୍ତମାନ ତୁମେ ଯୋଗଫଳ ନିର୍ଣ୍ଣୟ କରିପାରିବ, ପୂର୍ବ ସଂଖ୍ୟା ଭଳି ସଂଖ୍ୟାଟା ହେଉଛି 3/4 যুক্ত 5/3। ତାହେଲେ ବର୍ତ୍ତମାନ ଦେଖ, ବର୍ତ୍ତମାନ ଏ ସଂଖ୍ୟା ଦୁଇଟା ଲସାଗୁ ନିଅ, ତାହେଲେ ଦେଖ ଲସାଗୁ ନେଲେ କେତେ ହେଉଛି, ଦେଖ ଏ ଯେଉଁ ସଂଖ୍ୟା ଦୁଇଟା କେତେ 4 ଆଉ 3, ତୁମେ ଜାଣିଛ 4 × 3 ଲସାଗୁ କେତେ ଆସିବ, 4 × 3 ଲସାଗୁ ଆସିବ 12 ହେଲା। ତାହେଲେ 12 କେତେ କହ, 4 সহ କେତେ ଗୁଣନ କଲେ 12 ଆସିବ, 4 সহ 3 ଗୁଣନ କଲେ 12 ଆସିବ। ତାହେଲେ ବର୍ତ୍ତମାନ ତୁମେ ଏଠି କେତେ ଲେଖିବ, ଏଠି ଲେଖିବ 3 ଗୁଣନ କେତେ, ଏଠି ଅଛି କେତେ ଗୁଣନ 3, ତାହେଲେ 3 ପ୍ଲସ୍। ସେଇଭଳି ଭାବରେ ବର୍ତ୍ତମାନ ଏଠି କେତେ ଲେଖିବ, 3 সহ କେତେ ଗୁଣନ କଲେ ତୁମର 12 ଆସିବ, 3 সহ 4 ଗୁଣନ କଲେ 12 ଆସିବ, ଏଠି ଅଛି କେତେ 5, ତାହେଲେ ଲେଖିଲ 5, ଏଠି ଅଛି କେତେ ଗୁଣନ 4 ଗୁଣନ 4, ତାହେଲେ ଆର ମୂଲ୍ୟ କେତେ ଆସିଗଲା 3 × 3 = 9 ଯୁକ୍ତ କେତେ ଥିଲା 5 × 20 ଯୁକ୍ତ କେତେ ଆସିଲା 12, ତାହେଲେ 20 সহ 9 ମିଶିଲେ କେତେ ହେଲା 29, 29/12। ଦେଖ ଏଇ ଯେଉଁ ତୁମର ଅପକୃତ ଭଗ୍ନାଂଶଟି ଆସିଲା, ତୁମେ କ'ଣ କରିବ, ଏଇଟା ଅପକୃତ ଭଗ୍ନାଂଶ କାହିଁକିନା ଲବଟା ବର ହର ହର ଛୋଟ ଅଛି, ତାଙ୍କୁ ଅପକୃତ ଭଗ୍ନାଂଶ କହିବା, ପ୍ରକୃତ ଭଗ୍ନାଂଶର ଲବଟା ତୁମର ଛୋଟ ଥିବ ହରଟା ବଡ଼ ଥିବ। ଦେଖ ଏଇଟାକୁ ବର୍ତ୍ତମାନ କ'ଣ କରିବ, ତୁମେ ବର୍ତ୍ତମାନ ମିଶ୍ର ଭଗ୍ନାଂଶରେ ପରିଣତ କରିବ। କେମିତି କରିବ, ତୁମେ 29କୁ ବର୍ତ୍ତମାନ କେଉଁଥିରେ ହରଣ କରିବ ନା 12ରେ ହରଣ କର, ତୁମେ ଜାଣିଛ 12 দুগুণ କେତେ 24, ତାହେଲେ 29 ରୁ 24 ଗଲେ ଆସିଲା 5। ତାହେଲେ ଯଦି ଏଇଟାକୁ ଆମେ ମିଶ୍ର ଭଗ୍ନାଂଶ ଲେଖିବା, ତାହେଲେ କେମିତି ଲେଖିବା, ତାହେଲେ ଦେଖ ଯଦି ତୁମର ଏଠି 1ଟା ଯେମିତି ରହୁଥିଲା, ଏଠି ସେଭଳି ରହିବ କେତେ 2 ରହିବ, କାରଣ ଭାଗଫଳ 2, 12ରେ ହରଣ କରିଛ, ତା ମାନେ କ'ଣ ହରରେ ରହିବ ତୁମେ କେତେ 12, ଯେମିତି ଏଠି ରହୁଥିଲା ତୁମର 2, ତାହେଲେ ଏଠି ରହିବ ସେମିତି 5, ଏଠି ରହିଲା 5, ବୁଝିପାରିଲ। ତାହେଲେ ଦେଖ ତୁମେ ଯଦି ଏଇଟାରୁ ଏଇଟା ପାଇବ, ତାହେଲେ କେମିତି ବାହାର କରିବ, ତାହେଲେ ସିମ୍ପଲି ଦେଖ ତୁମର ହର ରହିବ 12, 2 × 12, 2 × 12 ଯୁକ୍ତ କେତେ ଆସିଲା, ଯୁକ୍ତକ 5। ଓକେ ତାହେଲେ କେତେ ହେଇଗଲା, ଆର ମୂଲ୍ୟ ହେଇଗଲା 12 × 24, 24 যুক্তক 5 ଡିଭାଇଡ୍ କେତେ ଆସିଲା 12, ତାହେଲେ କେତେ ହେଇଗଲା ଏଇଟା, ଆର ମୂଲ୍ୟ ହେଇଗଲା 29/12। ତାହେଲେ ବର୍ତ୍ତମାନ ଦେଖିବା ଆମେ ସେଇ ମିଶ୍ର ଭଗ୍ନାଂଶର ଫେଡ଼ାଣ ଦେଖିବା ବା ବିୟୋଗ ଫଳ କେମିତି ବାହାର କରି ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖ। ସଂଖ୍ୟା ଦୁଇଟା ଅଛି 1/1/3 ପ୍ଲସ୍ 1/1/4, ଏ ଦୁଇଟା ହେଉଛି ତୁମର ମିଶ୍ର ଭଗ୍ନାଶ। ତାହେଲେ ଦେଖ ପ୍ରଥମେ ମିଶ୍ର ଭଗ୍ନାଶକୁ ତୁମେ କ'ଣ କରିବ ନା ଅପକୃତ ଭଗ୍ନାଶରେ ପରିଣତ କର। ତାହେଲେ ତୁମେ ଏଇଟା ପ୍ରଥମେ ଦେଖ କେମିତି କରିବ, ତା'ର ହରର ଅଛି କେତେ 3, ତାହେଲେ ଏଠି କେତେ ରହିବ 1 × 3 যুক্তক 1, ତାହେଲେ ଆର ମୂଲ୍ୟ କେତେ ଆସିଗଲା, ଆର ମୂଲ୍ୟ ଆସିଗଲା 3 যুক্তক 1 ବାଇ କେତେ ହେଇଗଲା 3, ଯାହା କେତେ 4/3। ସେଭଳି ଭାବରେ ଏଇଟାକୁ ଯଦି କନଭର୍ଟ କରିବ ତୁମେ ପରିଣତ କରିବ, ଆର ହରର ଆସିବ କେତେ 4, ଏଇଟା ଆସିଗଲା କେତେ 1 × 4 যুক্তক 1, ତାହେଲେ ଆର ମୂଲ୍ୟ କେତେ ଆସିଲା 5/4। ତାହେଲେ ବର୍ତ୍ତମାନ ତୁମେ ପାଇଗଲ, ବର୍ତ୍ତମାନ ତୁମେ ପାଇଗଲ ଗୋଟେ ହେଲା 5/4 ଆଉ ଗୋଟେ ହେଲା ତୁମର 4/3। ତାହେଲେ ଏବେ ତୁମେ ବର୍ତ୍ତମାନ ଯୋଗଫଳ ବାହାର କରିପାରିବ, ସରି ଏଇଟା ବିୟୋଗ ଫଳ ଅଛି, ବାହାର କରିପାରିବ, ତାହେଲେ 4/3 ମାଇନସ୍ 5/4 ବିୟୋଗ ଫଳ। ତାହେଲେ ଦେଖ ପ୍ରଥମେ ତୁମେ ହର ଦୁଇଟା ଲସାଗୁ ନିଅ, ହର ଦୁଇଟା ଗୋଟେ ଅଛି 3 ଆଉ ଗୋଟେ ଅଛି 4, ତାହେଲେ 3 × 4 ଲସାଗୁ କେତେ ଆସିବ 12 ଆସିଲା। ତାହେଲେ ବର୍ତ୍ତମାନ 3 সহ କେତେ ଗୁଣନ କଲେ 12 ଆସିବ, 3 সহ 4 ଗୁଣନ କଲେ 12 ଆସିବ, ତାହେଲେ ଏଠି ଅଛି କେତେ 4, ଲେଖିଲ 4, ତାହେଲେ ଏଇଟାକୁ ମଧ୍ୟ ଏଠି ଗୁଣନ କରିବ ଗୁଣନ 4। ସେଇଭଳି ଭାବରେ ଏଠି କେତେ ଅଛି ଦେଖ ତୁମର 4 সহ କେତେ ଗୁଣନ ତୁମେ 12 ଆସିବ, 4 সহ 3 ଗୁଣନ କଲେ 12 ଆସିବ, ତାହେଲେ ଏଠି ଅଛି କେତେ 5, ଏଠି ଅଛି 5, ତାହେଲେ ଏଠି ଅଛି କେତେ ଗୁଣନ 3, ଏଠି ଗୁଣନ 3 କରିବ, ବୁଝିପାରିଲ। ତାହେଲେ ଆର ମୂଲ୍ୟ କେତେ ଆସିଗଲା 4 ×
16 যুক্ত কৰিলা 5 তৰিকি 15 বিভক্ত কেতা আছিলা বিভক্ত আছিলা 12 তাল দেখ এটি কেতা আছিলা এই দুটাক যোগ কৰি দিও 16 প্লাস 15 দেখিলে কেতা হ'ল দেখ 16 যুক্ত ক 15 হ'ল কেতা 6 5 11 1 ৰখি আনিলা 1 1 1 2 1 3 তাক কেতা হ'ল 31 তাহলে আর মূল্য হল 31/12 প্রথম দেখ এই যে সংখ্যাটি তোমার আসা ভগ্ন সংখ্যাটি আকু তুমি মিশ্র ভগ্নাশে পরিণত কর কেমিতি করিও মু তুমি কইছি বর্তমান তো 31 কু 12 হরণ কর 12 কে 12 12 দুগুণে 24 মানে 12 তারিখ জীবনী 12 তারিখ 36 বড় হয়ে যাচ্ছে তাহলে 12 দুগুণে 24 তাহলে দেখ এটাকে বর্তমান ফেড়ান কর বিয়োগ কর কেতা আসছে দেখ 1 রু 4 জীবনী তেমন একটু 1 ধার আনলা তো এক আনলা পরে এটি হল 11 11 চারি গেলে কেতে হল 7 আসিগাল তাহলে একটু 1 পড়েছি তার মানে 2 অছি তাহলে এটা 2 2 গেলে 0 আসিগাল তাহলে বর্তমানে আমি কোন লিখবা প্রথমে লিখিয়া ভাগফল ভাগফল কেতে 2 তারপরে যেটা তোমার এই 12 টা কুট রইব হরর রইব এবং 7 টা কুট রইব লবর রইব তাহলে বুঝি পেলে পেলে মানে এই যে সংখ্যাটি 3/12 কু আমি লিখিলে কোভাবে ভাবে মিশ্র সংখ্যার তার মূল্য আসলে কেতে না 2 অফ 7/12